শান্তশিষ্ট ভারী সরল ওরা অসম্ভার ଆପଣ ଦେଖା କରିବାକୁ ହାତ ଦେଇ ଅଟକେଇଲା ଯେତେ ବୁଝିଲି ତମେ ବୁଝିଲେ ବୁଝେଇଲି ବୁଝେଇଲି ବୁଝେଇ ଥକିଗଲି ମୁଣ୍ଡକୁ ପିତ ଚଢିଲା ମାଇଲି ଚୋଟେ ଆପଣ ଭାବୁଛନ୍ତି ମୁଁ ବିଲିୟନ ନା ବୁଝିଲୁ ରାଗିଗଲେ ବେଳେ ବେଳେ ଯାତ୍ରା ପାଟି ଭିଆନ ହେଇଯାଏ ଲୋକ ମତେ ଖିତିସି ଖିତିସି ଡାକନ୍ତି ଯାତ୍ରା ରାଣୀ ସିଂହ ମହିଳା ଯୋଉ ଟୋକାଟା ଭିଲାନ କରୁଛି କଣ ମୁଁ କେବେ ତାවଳେ ଦେଖିବା ପାଇଁ ସକାଳ ଗୋଟେ ଘଣ୍ଟା ଠାକୁର ପୂଜା କରେ ଖାଇବା କଥା ଜମା କଣ ପୁରା ସାଧା ପାଟିଆରି ଅରୁଆ ଭାତ ଡାଲମା ଗୁଆ ଘିଅ ଶାଗ ଭଜା କିନ୍ତୁ ଗୁଆ ଘିଅଟା ଇମ୍ପୋର୍ଟାଣ୍ଟ ଗୁଆ ଘିଅ ନହେଲେ ମୁଁ ଭାତ ଖାଏନି ମାନେ ମୁଁ ଟିକେ ଚିନ୍ତା କଲି ବଡିକି ହିଟ୍ କଲା ବେଳେ କିଛି ଖାଦ୍ୟ ଅଛି ରାଗିଲି କାହିଁକି ରାଗିଲି ମୁଣ୍ଡକୁ ପିତ୍ତ ଚଢିଲା ମାଇଲି ଚୋଟା ହାତଟା ଖସିବ ମନ୍ତ୍ରୀଙ୍କ ପୁଅ ଇରିଗେସନ ମନ୍ତ୍ରୀଙ୍କ ପୁଅ ପ୍ରିନ୍ସିପାଲ ଭାରି ଶାନ୍ତଶିଷ୍ଟ ଭାରି ସରଳ ଆଉ ରାଗିଗଲେ ଓରା ଅସମ୍ଭାଳ ହେଇଗଲା ଟିକେ ରୋମାଞ୍ଚକୁ ଯିବା ଇଚ୍ଛା ହଉ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯୋଗ ଦେବା ଗୋଟେ କୋଉ ଦେଖୁନାହାନ୍ତି ଟିକେ ଉପଭୋଗ କରିବା କଣ ଠିକ ଅଛି ଏବେ କୋତା ନା କାଟି କଣ କୋଉ କାଲି ଫୋନ କରି ତକ ଡାକେଇ କୁହ ବୋର୍ଡିଂ ସ୍କୁଲ ଗୋଟେ ଝିଅ ପାଠ ପଢୁଥିଲା ଦେଖିବାକୁ ପୁରା ପେଣ୍ଟିଂ ପରି ଓ ରଙ୍ଗ ତୁତ ତା ଫେଣ୍ଟା ଫେଣ୍ଟି ଓ ନାଟା ତାର କଣ ନାଟା ପ୍ରୀତି ପ୍ରୀତି ମୋର ନିହାତି ଦରକାର ବାସ ଗୋଟିଏ ଥର ଯେତେ ବଡ ଅଫିସର ସେତେ ମୋଟା କମିଶନ
সেই কমিশন পয়সা তো এই অডি বিএমডব্লিউ সব কিছু তো ধন্দা করবো କହିଲି ତ ମୋର ଟଙ୍କା ଦରକାର ବୋଲି ଟଙ୍କା ଆରମ୍ଭଟା ମନ୍ତ୍ରୀଙ୍କ ପୁଅ ପାଖରୁ ହେଇଯାଉ ମୁଁ ଅସୁବିଧା କଣ ଆରେ ସଜନ ସଜନ ତମର ବିଛଣାରେ ବସିବା ପାଇଁ ଚାହୁଁଛି ଅସୁବିଧା କଣ ଆଉ ଯଦି ଆପଣ କହୁଛନ୍ତି ଗୋଟେ ଟପା ମ୍ୟାଡାମ ଗୋଟେ ସିକ୍ରେଟ କଥା କୋଉ କଥା ମୁଁ ମନ୍ତ୍ରୀଙ୍କ ପୁଅ ଏ କଥା ଯେମିତି ଏ ଘରେ ସିକ୍ରେଟ ରେ ପବନ ବି ମୁଁ ପରମିଶନ ନେଇ ମୋ ବଙ୍ଗଳା ଭିତରକୁ ପ୍ରବେଶ କରେ ମୋ ପରମିଶନ ନେଇ ବାହାରକୁ ଯାଏ ଏ କଥା ନେଇ ଖବର ଟିକେ ବି ପ୍ରଶ୍ନ ଉଠୁନି ଏତିକି ତାହେଲେ ମୁଁ ମାଟି ବସିବି ଆଉ ସବୁ ହେଲା ଯେ ମୁହଁ ତ ଦେଖି ଦେହ କେମିତି କିଣିବି ରାଇଟ୍ ଦେଖିଆ ସେ କପଡା ତଳେ କଣ ଅଛି କୋଉ ଟାଇପର ଟିକେ ଦେଖିବା ଆରେ ମୋର ଓଢ଼ଣାଟା କାହିଁ ପକେଇଛୁ ମୁଁ କିଛି ବୁଝିପାରୁନି ଦେହ ମଜା ବସି ଦେହ ବେପାର କରିବ ପୁଣି ମୋର ଓଢ଼ଣା ଜଲ୍ଦି ଦେଖାଅ ଆରେ ଦେହ ମଜାରେ ଲାଜ ଶରମ କିଛି ବି ନଥାଏ କଣ ଆରେ ସେ ଓଢ଼ଣାଟା ଖୋଲ ତାପରେ କଥା ଆରେ ଖୋଲ ସେ ଓଢ଼ଣା ମତେ ମୋ ରୁମ୍ ଟା ଦେଖେଇ ଦିଅ ମୋ ଘରେ ଦରଜା ଭାଙ୍ଗି ଦିଅ ନହେଲେ ଅନ୍ତର ଢାଳି ଦିଅ କାହିଁକି ନା ମୁଁ ମନ୍ତ୍ରୀ ପୁଅକୁ ଖୁସି କଲି ସେ ମୋ ଦେହକୁ ଯେମିତି ଛୁଇଁଲେ ବି ମୁଁ ତାକୁ ପ୍ରତିବାଦ କରିବି ବରଂ ସେ ସନ୍ତୁଷ୍ଟ ହବା ପର୍ଯ୍ୟନ୍ତ ମୁଁ ବାରମ୍ବାର ମୋ ନିଜକୁ ତା ପାଖରେ ବେଳକୁ ସଞ୍ଜ ହେଇଥିଲା ଆହାର ମରିଗଲାବେଳେ ପାଖ ଖୁସିରେ ନାଚି ଉଠିଲା ହେଲେ ହରିଣୀ ଚାହିଁଲାନି ହଁ ସେ ତ ସିନ୍ଦୁର ହାଟରେ ପଶି ସିନ୍ଦୁର ଖୋଜୁଛି କଳପ ତାର କଣ ଶଳା ସିନ୍ଟା ପୁରା ହାଇଲାଇଟ୍ ହେଇଗଲା महाराज ମୁଁ ବି ଦେଖିବି କୋଉ ଦେବଦେବୀ ମିଶ୍ର ଆମର ଏ ବାହାଘରକୁ ବନ୍ଦ କରୁଛି ନିୟମ ମଝିରେ ପଶିକି ଛିଡ଼ା ହେଉଛି ନିୟମ ଅଛି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ନିୟମ ଅଛି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ନିୟମ ଅଛି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ
mo pwede kisendo ang pinito. Sa lahat ko na तुम्हें से भूल करोगी जब मनुष्य के छेड़ जाए ना ताहले तुम्हें तो बाहर सामने तो तुम्हारा छेड़ डेड बॉडी देखो ताहले सामने बाहर तो बोला को तुम छेड़ सब ऊपर बातों थे तुम्हें घर बाहर को बाहर मुझे से तो पे मो मारे पे मो ଓହୋ ବାନ୍ଧିବ କିଏ ନ କଦଉନା ପ୍ରେମ ପାଇଁ କୁଛ ବି କରେगा ଟୋକା ଆସ ବାହାଘର ସରିଗଲା ମ୍ୟାଡାମ ଭୋଜି କୋଉଦିନ ଦେବ କହିଲେ କଣ ସବୁ ଆଇଟମ ହବ ମଟନ ଚିକେନ ଚିଙ୍ଗୁଡି ଖାଲି ଉଠିବ ଆଉ ବଢିଆ ବିନା ଟଙ୍କାରେ ବାହାଘର କିନ୍ତୁ ଭୋଜି ଛଣା ଯିବନି ମ୍ୟାଡାମ ତମ ଝିଅ କାହାକୁ ବାହାଘର ଜାଣିଛନ୍ତି ଏ ଯୋଉ ମନୋଜ ମିଶ୍ର ସେ କଣ ଭାବୁଛନ୍ତି ବ୍ରାହ୍ମଣ ତମେ ତା ଅନ୍ତରକୁ ଯାଇଥିଲ ତା ପଇତା ଦେଖିଛ ସେ ବ୍ରାହ୍ମଣ ନୁହେଁ ସେ ଏକ ନମ୍ବର ପଠାଣ ନା ତାର ଇମ୍ରାନ ଖାନ ଫସିଗଲା ତମ ଝିଅଟା ପ୍ରେମ ଜାଲରେ ଫସିଗଲା ବାଘ ତାପରେ ଲଜ୍ଜା ତାପରେ ଅମରଗିରି Don't touch me ମୋ ପ୍ରିନ୍ସିପାଲ ଭାରି ଶାନ୍ତଶିଷ୍ଟ ଭାରି ସରଳ और अकेले और असंभव